ନମସ୍କାର, ସ୍ପନ୍ଦନ କ୍ରିଏସନ୍ର ପୁଣି ଏକ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଠିଆ ହେଇଛି ବ୍ରହ୍ମପୁର ସହରର ଏମ୍ କେ ସି ଜି ଛକରେ। ଏଇଟା ଗୋଟେ ବ୍ୟସ୍ତବହୁଳ ଛକ ଆଉ ବହୁତ ରୋଗୀ ଏହି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଚିକିତ୍ସାଳୟକୁ ଚିକିତ୍ସିତ ହେବା ପାଇଁ ଆସନ୍ତି। ଆଉ ଓଡ଼ିଶାର ଏଇଟା ଗୋଟେ ପ୍ରମୁଖ medical college, M K C G medical college. ଏଠି ଆପଣଙ୍କର ରୋଗୀ ଚିକିତ୍ସା ସୁବିଧା ଅଛି ଏବଂ ଆପଣଙ୍କର ଏଠି ପିଲାମାନେ ମେଡ଼ିକାଲ ପାଠ ପଢ଼ି ଡକ୍ଟର ହୁଅନ୍ତି। ବହୁତ ନାମୀ ଦାମୀ ଡକ୍ଟର ଏଇଠୁ ପାସ୍ ହେଇକି ଯାଇଛନ୍ତି। ଦେଖନ୍ତୁ, ଆମ୍ବୁଲାନ୍ସ ଯାଉଛି। ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ଏବଂ ଆମର ଆନ୍ଧ୍ରରୁ, ବିଶେଷ କରି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ମଧ୍ୟ ବହୁତ ରୋଗୀ ଆସନ୍ତି ଏଠି ଚିକିତ୍ସିତ ହେବା ପାଇଁ, ଯେହେତୁ ଆନ୍ଧ୍ରାର ନିୟରେଷ୍ଟ ମେଡ଼ିକାଲ ହେଉଛି ବ୍ରହ୍ମପୁର। ଆନ୍ଧ୍ରା ଇନ୍ the sense ଆପଣଙ୍କର ଶ୍ରୀକାକୁଲମ ଜିଲ୍ଲାର ଏଇ ଇଚ୍ଛାପୁର ପାଖାପାଖି, ଇଚ୍ଛାପୁର, ପଲାସା ଆଉ ଆପଣଙ୍କର ଆସିବ ସୋମପେଣ୍ଟା, ଏ ଅଞ୍ଚଳର ବହୁତ ରୋଗୀ ଆସନ୍ତି। ଦେଖନ୍ତୁ, ଏଇଟା ଗୋଟେ ବ୍ୟସ୍ତବହୁଳ ଛକ। ବ୍ରହ୍ମପୁର ସିଟି ବସ୍ ଯାଉଛି ଆଉ ବିଭିନ୍ନ ପ୍ରକାର ସ୍କୁଲ ବସ୍ ବି ଯାତାୟାତ କରୁଛନ୍ତି। ଆଉ ଏଇଟା ହିଁ ଆପଣଙ୍କର ଭୁବନେଶ୍ୱର ଯିବା ପାଇଁ ଗୋଟେ ମୁଖ୍ୟ ରାସ୍ତା କହିଲା ଭାବରେ। ଯଦି ଆପଣ ଲାଞ୍ଜିପଲ୍ଲୀ ବାଇପାସ୍କୁ ଛାଡ଼ିବେ, ତାହେଲେ ମୁଖ୍ୟତଃ ଭୁବନେଶ୍ୱର ଯିବା ପାଇଁ ଏଇ ରାସ୍ତା ଆପଣଙ୍କର ରାଜ୍ୟ ରାଜପଥ। ଏଇ ରାସ୍ତା ଦେଇ ଆଗରୁ ଭୁବନେଶ୍ୱର ପାଇଁ ମୁଖ୍ୟତଃ ବସ୍ ଯାତାୟାତ କରୁଥିଲା, ଆଜିକାଲି ବି ଯାଉଛି ନା ନାହିଁ। ଆଉ ଏପଟେ ଆପଣଙ୍କର ଏଇ ଦିଗରେ ଗଲେ ଆପଣ କମାପଲ୍ଲୀ ଆଡ଼କୁ ଯିବେ। ଆଉ ଏପଟେ ଆପଣଙ୍କର ଅଛି ପୁରୁଣା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ଏଠି ଦେଖନ୍ତୁ, ସୁନ୍ଦର ଗୋଟେ ପାଣି ଟ୍ୟାପ୍ ସଦୃଶ ଗୋଟେ କରାହେଇଛି, ସୁନ୍ଦର ବ୍ୟବସ୍ଥା। ବିଭିନ୍ନ ପ୍ରକାରର ଗମନାଗମନର ସୁବିଧା ଅଛି ବ୍ରହ୍ମପୁର ସହରରେ। ଆଉ ଓଡ଼ିଶାର ଗୋଟେ ଆପଣଙ୍କର ଚଳିବା ପାଇଁ ଗୋଟେ ଶସ୍ତା ସହର। ଏଠି ଆପଣ 10 ଟଙ୍କା, 10 ଟଙ୍କାରୁ ଆରମ୍ଭ କରିକି ଆପଣ 100 ଟଙ୍କା ଯାଇ ମଧ୍ୟ ଆପଣ ଜଳଖିଆ ପାଇପାରିବେ। ବ୍ରହ୍ମପୁରଟା ମେନଲି ଜଳଖିଆ ପାଇଁ ପୁରୀ, ଉପମା, ଇଡ଼ଲି ଆଉ ଦୋସା ଏଠି ଫେମସ୍। ଏଠି ଆଗରେ ଅଛି ଆପଣଙ୍କ ଭେଣ୍ଡିଂ ଜୋନ୍। ଆଉ ଦେଖନ୍ତୁ, ଲୋକାଲ୍ ବସ୍ ଯାଉଛି। ଆପଣଙ୍କର ବିଭିନ୍ନ ପ୍ରକାର ପରିବହନ ବ୍ୟବସ୍ଥା ବି ଅଛି ଏଠି। ଆଉ ଏଇଟା ହେଉଛି ମୁଖ୍ୟ ଫାଟକ ଏମ୍ କେ ସି ଜି ମେଡ଼ିକାଲ କଲେଜର। ଏଇଟା ଏକ୍ଜିଟ୍ ଗେଟ୍। ତେଣୁ ଏଇଟା ଗୋଟେ ମୁଖ୍ୟ ଛକ ଆମର ବ୍ରହ୍ମପୁର ସହରର। ବ୍ରହ୍ମପୁର ସହର ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଆଉ ବିଭିନ୍ନ ପ୍ରକାର ବ୍ୟବସାୟ ଏଠି ହୁଏ। ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ଏଠୁ ପାଇପାରିବେ। ବିଭିନ୍ନ ଗ୍ରାମାଞ୍ଚଳର ଲୋକ ଆସିକି ଏଠୁ ଜିନିଷପତ୍ର କିଣାକିଣି କରନ୍ତି। ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକ ଆସିକି ଏଠି ବ୍ୟବସାୟ କରନ୍ତି ଏବଂ ଜିନିଷପତ୍ର ଆମଦାନୀ ରପ୍ତାନୀ ଏମିତି ଚାଲିଥାଏ। ବ୍ରହ୍ମପୁର ସହର ଓଡ଼ିଶାର ଏକ ପ୍ରମୁଖ ସହର। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ବ୍ଲଗ୍ଟି ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ପ୍ରମୁଖ ଛକର, ବ୍ରହ୍ମପୁର ସହରର। ଧନ୍ୟବାଦ, ନମସ୍କାର।